ପୁଅ ରଖିଲା ଶାରୀରିକ ସମ୍ପର୍କ, ଆଉ ଝିଅକୁ ମାରିବାକୁ ଗୋଡ଼ାଇଲା ବାପା। ନା ସିନ୍ଦୁର ଦେଇଥିଲା ପୁଅ, ନା ବାପା ବହୁ ଭାବେ ଗ୍ରହଣ କରିଥିଲା। ନା ନ୍ୟାୟ ବି ମିଳିଲା, ନା ମନର କଷ୍ଟ ଶାନ୍ତ ହେଲା। ଶେଷରେ ଏବେ ବିଲରେ ଯାଇ ଧାନ କାଟୁଛନ୍ତି ମିତା। ମିତା ଏବେ କାନ୍ଦି କାନ୍ଦି କହୁଛନ୍ତି, ଦିନେ ତୋ ବାହୁରେ ଶୋଉଥିଲି, ଆଜି ଦେଖ ମୁଁ ଏଇ ଧାନ ବିଲରେ କିଭଳି ଧାନ କାଟୁଛି। ତୁ ଆଉ କାହାକୁ ଧରି ବୁଲୁଛୁ ଶାନ୍ତିରେ, ମୁଁ ଏଇଠି ଖରାରେ ସିଝୁଛି। ଜୀବନ ସାରା ଛାଇ ତଳେ ରଖିବାକୁ କହି ଭଲ ନାମଟିଏ ଦେଲୁ ମୋତେ। କହିଥିଲୁ ବାହା ହେଲା ପରେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମୋତେ ଖାଇବାକୁ ଦେବୁ, ବଡ଼ ବଡ଼ ଜାଗାକୁ ବୁଲାଇବାକୁ ନେବୁ, କିନ୍ତୁ ତୁ କ'ଣ କଲୁ? ମୋଠୁ ସୁଖ ପାଇ ମୋତେ ବ୍ୟବହାର କରି ମୋତେ ଭୁଲିଗଲୁ, ମନ ଭରିଗଲା ପରେ ମୋତେ ପର କରି ଛାଡ଼ିଦେଲୁ। ତୋ ପାଇଁ ମୋ ସ୍ୱାମୀକୁ ଛାଡ଼ି ଆସିଲି, ତୋ ପାଇଁ ମୋ ମଥାରେ ସିନ୍ଦୁର ବି ପୋଛିଦେଲି, ଆଉ ତୁ 15 ବର୍ଷ କାଳ ସମ୍ପର୍କ ରଖିଲୁ, ସବୁ ସୁଖ ନେଲୁ, ଆଉ ଶେଷରେ ମୋତେ ଏମିତି ଛାଡ଼ିଦେଲୁ। ଆଜି ମୁଁ ବିଲରେ ଆସି ଧାନ କାଟୁଛି। ହଁ ଆଜ୍ଞା, ଏବେ ମିତା ଧାନ କାଟି କାଟି କାନ୍ଦି କାନ୍ଦି କହୁଛନ୍ତି। ପ୍ରେମିକର କଥାରେ ପଡ଼ି ତାକୁ ବିଶ୍ୱାସ କରି କେତେ ବଡ଼ ଭୁଲ ହୋଇଗଲା ଜୀବନରେ, ଆଜି ଅନୁତାପ କରୁଛନ୍ତି ମିତା। ଏଇ ଧାନ ବିଲ ବି ନିଜର ନୁହଁ, ମିତା ନିଜ ପେଟ ପାଇଁ ଶେଷରେ ଅନ୍ୟର ଧାନ ବିଲରେ ଏଭଳି ମୂଲ ଲାଗିଛନ୍ତି। ଏଥିରୁ 2 ପଇସା ପାଇଲେ ଏଥିରେ ସେ ଖାଇପିଇ ବଞ୍ଚିବେ, କାରଣ ପ୍ରେମିକ ଯେଉଁ ବଡ଼ ବଡ଼ କଥା କହିଥିଲା ସିଏ ତ ପାଖରେ ନାହିଁ, ଶାରୀରିକ ସୁଖ ପାଇଲା ପରେ ଛାଡ଼ିଦେଇଛି। ଶିବସ୍ୟ ଯେଉଁ କଥା ଦେଇଥିଲା ଆଜି ସେହି କଥାର ମୂଲ୍ୟ ସତରେ କିଛି ନାହିଁ। ଶିବସ୍ୟ ଧୋକା ଦେଲା ପରେ ଦୌଡ଼ି ଯାଇଥିଲେ ଶିବସ୍ୟଙ୍କ ବାପାଙ୍କ ପାଖକୁ। କାଳେ ବାପା ଜଣକ ମିତାଙ୍କର ଦୁଃଖ ବୁଝିବେ ଆଉ ବହୁ ଭାବେ ଆଦରି ନେବେ, କିନ୍ତୁ ନା ଆଜ୍ଞା, ବାପା ଜଣକ କ'ଣ କହିଥିଲେ ଟିକେ ଶୁଣନ୍ତୁ। ଯେ ମୋତେ ଯେଉଁ ଅନ୍ୟାୟ ଅନୀତିରେ କେବେ ଯଦି ମୋତେ ଖାଲରେ ପକାନ୍ତି, ମୁଁ ଏଇଟା ବରଦାସ୍ତ କରିପାରିବି। ମୋତେ ଜଣେଇବା କଥା ଯେ ଏଇ ହିସାବରେ ଯେ ବାପା କି ଦଦା କି କକା ମୋତେ କହିଦେଲେ ମୁଁ ସେଇଟା ବରଦାସ୍ତ କରିଥାନ୍ତି। ମୋର ତ ଆଜ୍ଞା ମୋ ପୁଅ ଜଣେଇନାହାନ୍ତି, ସେ ଝିଅ ସହିତ ନା କିଛି ପୁଅ ନାହିଁ କି ଝିଅ ନାହିଁ, କେହି ମୋତେ ଜଣେଇନାହାନ୍ତି। ବାପା ବି କହିଥିଲେ ତୁ ଚରିତ୍ରାହୀନା, କେତେ କୁଆଡ଼େ ସମ୍ପର୍କ ରଖିଛୁ ଆଉ ଶେଷରେ ମୋ ପୁଅକୁ ଫସାଉଛୁ, ଏଭଳି କହି ବାପା ମନା କରିଦେଇଥିଲେ। ଯାହା ହେଇଯାଉ, ମୁଁ ତୋତେ ବହୁ ଭାବେ ଗ୍ରହଣ କରିବି ନାହିଁ। ଆଉ ଦିନ ପରେ ଦିନ ଗଢ଼ି ଚାଲିଲା। ମିତା ଜଗି ବସିଲେ କେବେ ମିଳିବ ନ୍ୟାୟ? ଶେଷରେ ନ୍ୟାୟ ତ ମିଳିନି, କିନ୍ତୁ ପେଟ ପାଇଁ ଆଜି ଧାନ ବିଲରେ ଆସି ଧାନ କାଟୁଛନ୍ତି। ଏପର୍ଯ୍ୟନ୍ତ ତ ତଦନ୍ତ କିଛି ବି ମାନେ କରିନାହାନ୍ତି। ସାର୍ ବି ଏପର୍ଯ୍ୟନ୍ତ ଫୋନ୍ କରିଥିଲି, ସାର୍ ବି ରିସିଭ୍ କଲେ, ଆଉ ଜଣେ କିଏ ମୁଁ ତ ଜାଣିନି, ସେ କହିଲେ ଯେ ସାର୍ ବିଜିରେ ଅଛନ୍ତି, କହିନା ଫୋନ୍ କାଟି ଦେଉଛନ୍ତି, କଥା ବି ଏପର୍ଯ୍ୟନ୍ତ ହେଉନାହାନ୍ତି ସାଥିରେ। ଦେଖନ୍ତୁ, ଯାହା ଦେଖନ୍ତୁ, ପେଟ ପୋଷିବାକୁ ତ ନିହାତି ମୂଲ ଦରକାର କରିବାକୁ, ମାନେ ଯେହେତୁ ପର ଧାନ କାଟିଲେ ପଇସା ଆଣିଲେ ଘର ଚଳେ, ନିଜେ ତ ଚଳିବାକୁ ମାନେ ଅସକ୍ଷମ, ସେଥିପାଇଁ ମୁଁ ଧାନ କାଟିବାକୁ ଆସିଛି ଆଉ। ହଁ ଆଜ୍ଞା, ଢେଙ୍କାନାଳର କଙ୍କଡ଼ାହାଡ଼ ଅଞ୍ଚଳରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ମିତା ଶ୍ରୀବସ୍ୟଙ୍କୁ ପ୍ରେମ କରୁଥିଲେ, କିନ୍ତୁ ଏ ଭିତରେ ମିତାଙ୍କର ଅନ୍ୟତ୍ର ବାହାଘର ହୋଇଗଲା। ତଥାପି ଶ୍ରୀବସ୍ୟ ଛାଡ଼ିଲେନି, କହିଲେ ମୁଁ ତୋତେ ପ୍ରେମ କରୁଛି, ସ୍ୱାମୀକୁ ଛାଡ଼ି ଚାଲିଆସ। ଆଉ ମିତା ସ୍ୱାମୀକୁ ଛାଡ଼ି ଚାଲି ଆସିଥିଲେ। ଆଉ ଦୁହେଁ ମିଶି ବିଭିନ୍ନ ରାଜ୍ୟକୁ ଯାଇ କାମ କରି ଘର ଭଡ଼ା ନେଇ ରହୁଥିଲେ। ସେ ଭିତରେ ଅନେକ ଥର ଶାରୀରିକ ସମ୍ପର୍କ ରହିଲା, ଯେ ଗାଁକୁ ଗଲେ ବାହା ହେବେ, କିନ୍ତୁ ଗାଁକୁ ଆସିଲା ବେଳକୁ ଭୁବନେଶ୍ୱର ଷ୍ଟେସନରୁ ଶ୍ରୀବସ୍ୟ ମାରିଥିଲେ ଡିଆଁ। ଆଉ ତାପରେ ଯୁବତୀ ଯାଇ ଶ୍ରୀବସ୍ୟଙ୍କ ଘର ଆଗରେ ପହଞ୍ଚି ଯାଇଥିଲେ, କିନ୍ତୁ ଶ୍ରୀବସ୍ୟଙ୍କ ବାପା ଯେଉଁଭଳି ଆଉ ଯେଉଁ ଠାଣିରେ କଥା କହିଲେ, ସେଥିରେ କାନ୍ଦି ପକାଇଥିଲେ ମିତା। ତେବେ ଏପର୍ଯ୍ୟନ୍ତ ମିତାକୁ ନ୍ୟାୟ ମିଳିନି, କିନ୍ତୁ ପେଟ ପାଇଁ ମିତା କରିବେ କ'ଣ? ବର୍ତ୍ତମାନ ଦେଖିବାକୁ ମିଳିଥିଲା ଯେ ସେ ବିଲରେ ଯାଇ କିଭଳି ଧାନ କାଟି ନିଜ ପେଟ ପାଇଁ ଦାନ ଯୋଗାଡ଼ କରୁଛନ୍ତି। ତେବେ ସତରେ, ଯିଏ ଏତେ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲା, ଆଜି ସେ ହିଁ ଦେଖୁଛି ଯେ ତା ପ୍ରେମିକା କିଭଳି ବିଲରେ ଧାନ କାଟୁଛି, ଆଉ କିଭଳି ତା ମଥାରେ ସିନ୍ଦୁର ତ ନାହିଁ, କିନ୍ତୁ ମଥାରୁ ଝରି ଯାଉଛି ଝାଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।